ନମସ୍କାର, ମୁଁ ଅମିତ, ଆପଣମାନେ ଦେଖୁଛନ୍ତି ଅମିତ ଅମିତ ଟିଭି ଓଡ଼ିଆ। ଯଦି ଭିଡ଼ିଓ ପସନ୍ଦ ଆସୁଛି ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଚାଲନ୍ତୁ, ଭିଡ଼ିଓ ଭିତରକୁ ଯିବା। ମିଷ୍ଟର ଗୁଲୁଆ, ଯିଏକି ମିସ୍ ବର୍ଷାଙ୍କୁ ମ୍ୟାରେଜ୍ କରିଥିଲେ, କିଛି ବର୍ଷ ପରେ ମିଷ୍ଟର ଗୁଲୁଆ ଏବଂ ବର୍ଷା ଏକ ଘର କିଣିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ସେହି ସମୟରେ ଗୁଲୁଆଙ୍କ ଇନକମ୍ ଏତେ ନଥିଲା। ତେଣୁ ମିଷ୍ଟର ଗୁଲୁଆ ବର୍ଷାଙ୍କ ବାପାଙ୍କୁ ହେଲ୍ପ ମାଗିଥିଲେ ଏବଂ ବର୍ଷାଙ୍କ ବାପା ତାଙ୍କୁ କିଛି ପଇସା ମଧ୍ୟ ଦେଇଥିଲେ। କିଛି ୟୁଟ୍ୟୁବ୍ ଭିଡ଼ିଓ ଅନୁଯାୟୀ ସେହି ଟଙ୍କା ମିଷ୍ଟର ଗୁଲୁଆ ମିସ୍ ବର୍ଷାଙ୍କ ବାପାଙ୍କୁ ସୁଝି ସାରିଛନ୍ତି। ଏହାପରେ ମିଷ୍ଟର ଗୁଲୁଆ ଏବଂ ବର୍ଷା ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଏକ ପ୍ରଡକ୍ସନ୍ ହାଉସ୍ରେ କାମ କରୁଥିଲେ ଏବଂ ଦୁହେଁ ମିଶି ବିଭିନ୍ନ ଭିଡ଼ିଓଜ୍ ମଧ୍ୟ କରିଥିଲେ, ଯାହାକି ଆପଣମାନେ ନିଶ୍ଚିତ ଭାବରେ ୟୁଟ୍ୟୁବରେ ଦେଖିଥିବେ। କିନ୍ତୁ ଏହାର କିଛି ବର୍ଷ ପରେ ଦିନେ ବର୍ଷା ମିଷ୍ଟର ଗୁଲୁଆଙ୍କ ପ୍ରତି ଅଭିଯୋଗ ଆଣିଥିଲେ। ଅଭିଯୋଗ ଏହା ଥିଲା ଯେ ଆଜ୍ଞା, ମିଷ୍ଟର ଗୁଲୁଆ ଅନ୍ୟ କେଉଁ ଝିଅ ସହିତ ସମ୍ପର୍କ ରଖୁଛନ୍ତି। ଏହାପରେ ୟୁଟ୍ୟୁବରେ ବିଭିନ୍ନ ନ୍ୟୁଜ୍ ମଧ୍ୟ ଚାଲିଥିଲା ଏ କାହାଣୀରେ। ତାପରେ ଅନ୍ୟ ଏକ ଝିଅ ମିଷ୍ଟର ଗୁଲୁଆ ଏବଂ ତାଙ୍କ ସ୍ତ୍ରୀ ବର୍ଷାଙ୍କ ମଧ୍ୟରେ ଏଣ୍ଟ୍ରି ମାରିଥିଲେ। ଚାଲନ୍ତୁ, ଏବେ ଜାଣିବା ସେ ଝିଅଟି କିଏ। ମୋନାଲିସା, ଯିଏକି କିଛି ବର୍ଷ ପୂର୍ବେ ମିଷ୍ଟର ଗୁଲୁଆ ପ୍ରଡକ୍ସନରେ କାମ ପାଇଥିଲେ। ତାପରେ ମୋନାଲିସା ସୁଟ୍ କରିବା ପାଇଁ ମିଷ୍ଟର ଗୁଲୁଆ ପ୍ରଡକ୍ସନକୁ ଯାଇଥିଲେ। ତାଙ୍କୁ, ମାନେ ମୋନାଲିସାଙ୍କୁ, ସେହି ପ୍ରଡକ୍ସନ ହାଉସରେ ଏକ ଶାଢ଼ୀ ଦିଆଯାଇଥିଲା ପିନ୍ଧିବା ପାଇଁ, ଯାହାକି ସୁଟ୍ ସମୟରେ। ପରେ ମୋନାଲିସା ଯେହେତୁ ସେଠାରେ କାମ କରୁଥିଲେ, ତାଙ୍କୁ ନିଶ୍ଚିତ ଭାବରେ ପ୍ରଡକ୍ସନ ହାଉସର କଥାକୁ ମାନିବାକୁ ପଡ଼ିଥିଲା ଓ ସେ, ମାନେ ମୋନାଲିସା, ସେହି ଶାଢ଼ୀକୁ ପିନ୍ଧି ସୁଟ୍ କରିଥିଲେ। ଏହାର ଭିଡ଼ିଓ ବର୍ଷାଙ୍କ ପାଖକୁ ଯାଇଥିଲା ଏବଂ ବର୍ଷା ମୋନାଲିସାଙ୍କୁ ସେହି ଶାଢ଼ୀ ଦେଖି ନିଜକୁ ସମ୍ଭାଳି ନପାରି ସକାଳେ ମୋନାଲିସାଙ୍କୁ କଲ୍ କରିଥିଲେ ଏବଂ କଲ୍ କରି ବର୍ଷା ମୋନାଲିସାଙ୍କୁ ଅସଭ୍ୟ ଭାଷା ସହିତ ଗାଳି ଗୁଲଜ କରିଥିଲେ। ସେହି ଶାଢ଼ୀକୁ ନେଇ ବର୍ଷା ତାଙ୍କ ଇନଷ୍ଟା ପେଜ୍ରେ ମଧ୍ୟ ମୋନାଲିସାଙ୍କୁ ବିଭିନ୍ନ ଭାଷାରେ ଗାଳି ଗୁଲଜ କରିଥିଲେ, ଯାହାକି ମୋନାଲିସା ଦେଖି ସହି ପାରିନଥିଲେ। ଏହାପରେ ଏକ ଫଟୋ ଭାଇରାଲ ହେଇଥିଲା, ଯେଉଁଥିରେ କି ମିଷ୍ଟର ଗୁଲୁଆ ଏବଂ ମୋନାଲିସା ଉଭୟ ମିଶି କୌଣସି ଏକ ଜାଗାରେ ଏକ ସେଲ୍ଫି ନେଇଥିଲେ। ମୋନାଲିସା ଏ ନେଇ କିଛି ଦିନ ତଳେ ଏକ ନ୍ୟୁଜ୍ ଚ୍ୟାନେଲରେ କହିଥିଲେ ଯେ କିଛି ଦିନ ତଳେ ମୋନାଲିସା, ମିଷ୍ଟର ଗୁଲୁଆ ଏବଂ କୌଣସି ଆଉ ଜଣେ ଏକ ବ୍ୟକ୍ତି ଏକ ଜାଗାକୁ ସୁଟ୍ ପାଇଁ ଯାଉଥିଲେ ଏବଂ ସେଠାରେ ତିନି ଜଣ ମିଶି ଏକ ସେଲ୍ଫି ନେଇଥିଲେ। ମୋନାଲିସାଙ୍କ କହିବା ଅନୁଯାୟୀ, କୌଣସି ଏକ ବ୍ୟକ୍ତି ସେହି ସେଲ୍ଫିରେ ଥିବା ତିନି ଜଣ ମଧ୍ୟରୁ ସେଥିରେ ଥିବା ଅନ୍ୟ ବ୍ୟକ୍ତିଙ୍କ ଫଟୋକୁ ରିମୁଭ୍ କରି କେବଳ ମିଷ୍ଟର ଗୁଲୁଆ ଏବଂ ମୋନାଲିସାଙ୍କ ଫଟୋକୁ ରଖିଥିଲେ, ଯେମିତିକି ଫଟୋ ଦେଖିଲେ ଜଣାପଡ଼ିବ ଯେ ସେଥିରେ ତିନି ଜଣ ନୁହେଁ ଆଜ୍ଞା, ଦି ଜଣ, ମାନେ ମିଷ୍ଟର ଗୁଲୁଆ ଏବଂ ମୋନାଲିସା ଅଛନ୍ତି। ଏହି କଥାକୁ ମୋନାଲିସା ମିଡ଼ିଆ ସାମ୍ନାରେ କହିଥିଲେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଥରେ ଆସିବି ଅନ୍ୟ ଏକ ଭିଡ଼ିଓ ସହିତ।